एक नंबर महंगा हेब चीनी एमएसपी पढ़ाइबा को सरकार का विचार देशरे गोटिए पटे पेट्रोल और डीजेल दाम दैनिक बढ़ी चलता बेले आउ एक अत्यावश्यक सामग्री चीनी महंगा हेबार आशंका देखा देछि। चीनी सर्वनिम्न बिक्री मूल्य एबे किलोग्राम पिछा 31 टका थिबा बेले सरकार ताहा को बढ़ाइबा को विचार करुछन्ति। एहा द्वारा मिलर माने चाषी मानक बकिया रखिथिबा प्राय 22,000 कोटी रो देय परिशोध करि पारिबे बोली केन्द्र खाद्य सचिव सुधांशु पांडे कहिछन्ति। जथाशीघ्र जेपरी चाषी को हाथ को टंका जीव से नहीं सरकार उद्यम करुछन्ति। एही एमएसपी वृद्धि प्रस्ताव संपर्क में राज्य सरकार का मतामत लोड़ा जाइछे। नीति आयोग मध्ये एहाकु समर्थन करुछे। तबे चूड़ांत निष्पत्ति एपरी नियाजिबो जेपरी चाषी उपकृत हेबे किंतु खाउटी प्रभावित हेबे नाही बोली से कहिछन्ति। दुई नंबर सुप्रीम कोर्ट का गुरुत्वपूर्ण राय एवर्ष रथयात्रा बंद। चलित वर्ष बड़दाण्ड में गड़बनी रथ एवर्ष पूरी रथयात्रा को स्थगित रखा निर्देश देते सुप्रीम कोर्ट। महामारी कोरोना जो चलित वर्ष रथयात्रा होबानी अनिश्चितता लागी रही बेले गतकाली सुप्रीम कोर्ट रे एहा उपरे सुनानी करी गुरुत्वपूर्ण राय सुनाई। सुप्रीम कोर्ट प्रधान विचारपति जस्टिस एस ए बोबड़े अध्यक्षतार बसिता तीन जनीया खंडपीठ एही मामलार सुनानी करते लोकों सुरक्षा और साधारण स्वार्थपी रथयात्रा बंद होता से कहते। एथिसह जदि सुप्रीमकोर्ट रथयात्रा को अनुमति देबे ताहले भगवान जगन्नाथ आमको क्षमा देबे नाही बोली जस्टिस बोबड़े कहते। केवल पूरी नुहे चलित बर्ष ओडिशार कौनसी भी स्थान में रथयात्रा हो पारिबनी बोली सुप्रीमकोर्ट कहते। ओडिशा रे कोरोना आक्रांत संख्या बढ़ी चलता बेले पूरी भी संक्रमित संख्या अधिक रही। तीन नंबर रथयात्रा नहीं सुप्रीमकोर्ट राय मानिबे सरकार। सुप्रीमकोर्ट राय कार्यकारी करिबे राज्य सरकार। रथयात्रा संक्रांत में सुप्रीमकोर्ट जो राय प्रदान करने को मुख्यमंत्री नवीन पट्टनायक अध्यक्षतार अनुष्ठित कैबिनेट बैठक में निष्पत्ति। वीडियो कॉन्फ्रेंसिंग जरिया मुख्यमंत्री नवीन पट्टनायक अध्यक्षतार कैबिनेट बैठक अनुष्ठित होती। कैबिनेट मंत्री मुख्य सचिव अशित त्रिपाठी उन्नयन कमिशनर सुरेश महापात्र आडभोकेट जनरल अशोक परिचा प्रमुख उपस्थित थे। कोरोना संक्रमण को दृष्टि रखी सुप्रीमकोर्ट चलित बर्ष रथयात्रा बंद करने को निर्देश देते। ए संपर्क में बैठक में आलोचना होगा पर सुप्रीमकोर्ट निर्देश पालन करने को सरकार निष्पत्ति नहीं। चार नंबर राज्य में तीन दिन जाए प्रबल बर्षिब। राज्य में मौसुमी सक्रिय रही प्रभाव में राज्य में तीन दिन धरी प्रबल वर्षा हो। आज आभ्यंतरण ओडिशार गोटे दुईट स्थान में प्रबल वर्षा होबार संभावना रही बेले उत्तर ओडिशार मयूरभंज केन्दुझर और सुंदरगढ़ जिले में प्रबल वर्षा हो। भुवनेश्वर आंचलिक पाणीपाग विज्ञान केन्द्र ड्यूटी अफिसर मदन मोहन दास आज यही सूचना देते। से कहते आज राज्य में प्रबल वर्षा होबार संभावना रही। सुंदरगढ़ देवगढ़ झारसुगुड़ा और संबलपुर आदि अंचल अति प्रबल वर्षा हो पूर्वानुमान पाणीपाग विभाग। यहसह शनिवार झारसुगुड़ा संबलपुर देवगढ़ बरगढ़ सुंदरगढ़ नुआपड़ा बलांगीर सोनपुर केन्दुझर और मयूरभंज जिले में प्रबल वर्षा हो। वर्तमान कौन से लघुचाप सृष्टि होबार संभावना नहीं बोली आंचलिक पाणीपाग केन्द्र पक्षर सूचना दी जाए। पांच नंबर आसंता 21 सूर्य पराग। आसंता 21 तारीख में भारत में दृश्यमान हो सूर्य पराग। पूर्ण सूर्य पराग उत्तर भारत अल्प किसी अंचल दृश्यमान हो। राजस्थान हरियाणा और उत्तराखंड राज्य में प्राय एक मिनिट धरी बलय सूर्यपराग देखा। भारत बाकी सबू अंचल आंशिक पराग देखा। ओडिशा रे सूर्यपराग प्राय 60-62% घोड़ाई हेबो। ओडिशा सह भारत सबू अंचल सूर्यपराग सका 10:20 रे आरंभ हो अपराह 2:20 रे शेष हेबो। मध्यान 12:15-12:30 मध्य सर्वाधिक ग्रास दृश्यमान हेबो। भुवनेश्वर 10:38 आरंभ हो 2:09 रे एहा शेष हेबो। 6 नंबर डाक्टर और स्वास्थ्यकर्मी को ठीक समय दरमा प्रदान पाई राज्य मानकु केन्द्रर निर्देश। देश कोरोना भाइरस विरुद्ध लड़ुता बेले एही लड़ाई में योद्धा भाव अवतीर्ण होते डाक्टर और स्वास्थ्यकर्मी। किंतु केतक राज्य में डाक्तर मानकु ठीक समय दरमा मिलून किछे दिन तले सुप्रीमकोर्ट सरकारों ऊपर विरक्त होबा सह ए क्षेत्र में आवश्यक पदक्षेप नेबा को निर्देश देते। कोर्ट को निर्देश अनुसार केन्द्र सरकार आज विभिन्न राज्य और केन्द्रशासित अंचल सरकार को नोटिस जारी करी COVID-19 रोगी चिकित्सा करुवा डाक्तर और स्वास्थ्यकर्मी को ठीक समय दरमा देवा निर्देश देते। एही निर्देश को गुरुत्वर सह पालन करिबा को कुहा जाइछे। एही निर्देश उल्लंघन कले कड़ा कार्यानुष्ठान नियाजिबो बोली विभिन्न हॉस्पिटल कर्तृपक्ष को सतर्क कराई देछन्ते। सात नंबर चीन कंपनी को दिया जाइथिबा ठिका रद्द कला भारतीय रेल।
ଭାରତ ଓ ଚୀନ ମଧ୍ୟରେ ସୀମାରେ ବିବାଦ ଓ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଦେଶରେ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ଲୋକମାନଙ୍କ ମଧ୍ୟରେ ଦାବି ଜୋରଦାର ହୋଇଛି। ପରେ ଭାରତରେ କାର୍ଯ୍ୟ କରୁଥିବା ଚୀନ କମ୍ପାନୀଙ୍କ ସ୍ଥିତି ଖରାପ ହେବାକୁ ଆରମ୍ଭ କରିଛି। ଭାରତୀୟ ରେଳ ମନ୍ତ୍ରାଳୟ ଅଧୀନସ୍ଥ ଡେଡିକେଟେଡ୍ ଫ୍ଲାଇଟ୍ କରିଡର ଅଫ୍ ଇଣ୍ଡିଆ DFCCIL ପକ୍ଷରୁ ଚୀନ କମ୍ପାନୀ ବେଜିଂ ସିଗ୍ନାଲ ଆଣ୍ଡ କମ୍ୟୁନିକେସନ ଲିମିଟେଡ୍ ଅଧୀନସ୍ଥ ନ୍ୟାସନାଲ୍ ରେଲୱେ ରିସର୍ଚ୍ଚ ଆଣ୍ଡ ଡିଜାଇନ୍କୁ ଦିଆଯାଇଥିବା ଠିକା ରଦ୍ଦ କରିଦିଆଯାଇଛି। କାର୍ଯ୍ୟରେ ବିଶେଷ ଅଗ୍ରଗତି ହେଉନଥିବାରୁ ଏହି ଠିକାକୁ ରଦ୍ଦ କରାଗଲା ବୋଲି DFCCIL ପକ୍ଷରୁ କୁହାଯାଇଛି। 471 କୋଟିର ଏହି ଠିକା 2016 ଚୀନ କମ୍ପାନୀକୁ ଦିଆଯାଇଥିଲା। ପ୍ରକଳ୍ପଟି 2019 ସମ୍ପୂର୍ଣ୍ଣ ହେବାକୁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 20% କାମ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଏହି ଠିକାକୁ ରଦ୍ଦ କରାଗଲା ବୋଲି DFCCIL ପକ୍ଷରୁ କୁହାଯାଇଛି। 8 ନମ୍ବର, ଚୀନ ସହ ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆରୁ 33 ଲଢୁଆ ବିମାନ କିଣିବାକୁ ଭାରତୀୟ ବାୟୁସେନାର ନିଷ୍ପତ୍ତି। ଚୀନ ସହିତ ଭାରତର ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିବା ବେଳେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି। ରୁଷିଆଠାରୁ 12 ସୁଖୋଇ ଓ 21 MiG-29 ଖରିଦ ପାଇଁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏସବୁ ଲଢୁଆ ବିମାନଗୁଡ଼ିକୁ ତୁରନ୍ତ ଖରିଦ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ଭାରତୀୟ ବାୟୁସେନାର ଥିବା ଲଢୁଆ ବିମାନ ଅଭାବ ପୂରଣ କରିବାକୁ ସହାୟକ ହେବ। ପ୍ରାୟ 5000 କୋଟିର ଏହି ପ୍ରସ୍ତାବକୁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଛି। ଆସନ୍ତା ସପ୍ତାହରେ ମନ୍ତ୍ରଣାଳୟ ଏ ସମ୍ପର୍କରେ ନିଷ୍ପତ୍ତି ନେବ। 2016 ଫ୍ରାନ୍ସରୁ 36 ରାଫେଲ ବିମାନ ଖରିଦ ଚୁକ୍ତି ପରେ ଏହା ହେଉଛି ଦ୍ୱିତୀୟ ବୃହତ ବିମାନ ଖରିଦ ଚୁକ୍ତି। ଆସନ୍ତା ଜୁଲାଇ ମାସରେ ଭାରତରେ ରାଫେଲ ବିମାନ ପହଞ୍ଚିବ। 9 ନମ୍ବର, ଖୋଲିବ ଅନେକ ରହସ୍ୟ, ପୁଲିସ ହାତରେ ବାଜିଲା ସୁଶାନ୍ତଙ୍କ ପର୍ସନାଲ ଡାଏରୀ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ଦୀର୍ଘଦିନ ରହି ବିଷାଦଗ୍ରସ୍ତ ରହିବା ପରେ ଆତ୍ମହତ୍ୟା କରିଛନ୍ତି ବୋଲି ଆମେ ଜାଣିଛେ। ତାଙ୍କ ବିଷାଦଗ୍ରସ୍ତ ରହିବା ପଛର ଅନେକଗୁଡ଼ିଏ କାରଣ ଅନୁମାନ କରାଯାଉଥିଲେ, ବାସ୍ତବ କଥାଟି ଏବେ ବି ଅଛପା। ମାତ୍ର ଖବର ମିଳିଛି ଯେ ପୁଲିସ ହାତରେ ସୁଶାନ୍ତଙ୍କର 5 ଡାଏରୀ ପଡ଼ିଛି, ଯାହାକୁ ଆଧାର କରି ସୁଶାନ୍ତଙ୍କ ଜୀବନର ଅନେକ ଅଜଣା କଥାକୁ ଲୋକଲୋଚନକୁ ଅଣାଯାଇପାରେ। ଏହି ଡାଏରୀକୁ ମାଧ୍ୟମ କରି ସୁଶାନ୍ତଙ୍କ ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୁଲିସ। କେବଳ ସେତିକି ନୁହେଁ, ପୁଲିସ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କୁ ବି ପଚରାଉଚରା କରିବ ବୋଲି ଜାଣିବାକୁ ମିଳିଛି। ସୁଶାନ୍ତଙ୍କ ବିଷୟରେ ଅଧିକରୁ ଅଧିକ ତଥ୍ୟ ହାସଲ କରିବା ପାଇଁ ପୂର୍ବରୁ ପୁଲିସ ସୁଶାନ୍ତଙ୍କ କାଷ୍ଟିଂ ନିର୍ଦ୍ଦେଶକ ମୁକେଶ ଛାବଡ଼ାଙ୍କୁ ମୁମ୍ବାଇର ବାନ୍ଦ୍ରା ପୁଲିସ ଷ୍ଟେସନକୁ ଡକାଇଥିଲା। ମୁକେଶ ଛାବଡ଼ା ପୁଲିସକୁ ଉପଯୁକ୍ତ ସହଯୋଗ ବି କରିଥିଲେ। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଅଗ୍ନିଶମ ସେବା ସଂସ୍ଥା ଦକ୍ଷତା ବୃଦ୍ଧି ନିମନ୍ତେ ଆସିବ ହାଇଟେକ୍ ଯନ୍ତ୍ରପାତି। ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ଦକ୍ଷତା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏନେଇ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ଅଗ୍ନିଶମ ସେବା ସଂସ୍ଥାର ଦକ୍ଷତା ବୃଦ୍ଧି ନିମନ୍ତେ ଯୋଜନା ପ୍ରସ୍ତୁତି ହୋଇଛି। ସରକାର ହାଇଟେକ୍ ଯନ୍ତ୍ରପାତି କିଣିବେ। ଅଗ୍ନିଶମ ସେବା ସଂସ୍ଥା ଦକ୍ଷତା ବୃଦ୍ଧି ନିମନ୍ତେ ହାଇଟେକ୍ ଯନ୍ତ୍ରପାତି କିଣିବ। ଏଥିପାଇଁ 39.58 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ ମିଳିଛି। ଅଲଡ୍ରାଫ୍ ୟୁନିଟ୍ର ଦକ୍ଷତା ବୃଦ୍ଧି ନିମନ୍ତେ ହାଇଟେକ୍ ସରଞ୍ଜାମ ଆସିବ। ଏଥିପାଇଁ 65.35 କୋଟି ଟଙ୍କାର ଅଟକଳ ଅନୁମୋଦନ ହୋଇଛି। ଏତଦ୍ବ୍ୟତୀତ 10 ଅଲଡ୍ରାଫ୍ ୟୁନିଟ୍ର କାର୍ଯ୍ୟାଳୟ ନିର୍ମାଣ ହେବ। ଏଥିପାଇଁ 34 କୋଟି ଟଙ୍କାର ବ୍ୟୟ ଅଟକଳ ଅନୁମୋଦନ ହୋଇଛି। 11 ନମ୍ବର, 3 କରୋନା ଯୋଦ୍ଧାଙ୍କ ସହ ଭୁବନେଶ୍ୱରରୁ ଚିହ୍ନଟ ହେଲେ 9 କରୋନା ଆକ୍ରାନ୍ତ। ଭୁବନେଶ୍ୱରରୁ 9 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର 3 କରୋନା ଯୋଦ୍ଧା। ଏହି 9 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 158ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା 9 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ବିଡିଏ କଲୋନୀ ନିକଟରୁ ଚିହ୍ନଟ ହୋଇଥିବା 29 ବର୍ଷୀୟ ମହିଳା, ବିମାନ ବନ୍ଦର ନିକଟରେ ଥିବା ଭୀମପୁର ଅଞ୍ଚଳର 46 ବର୍ଷୀୟ ବ୍ୟକ୍ତି, ଭୀମପୁର ୟୁନିଟ୍ 6ର 23 ବର୍ଷୀୟ ମହିଳା, ସାଲିଆ ସାହିର ନିରନକାରୀ ନଗରରୁ 19 ବର୍ଷୀୟ ବ୍ୟକ୍ତି, କୋଭିଡ୍ ଡାକ୍ତରଖାନାରୁ 3 ଜଣ କରୋନା ଯୋଦ୍ଧା, 36 ବର୍ଷୀୟ ବ୍ୟକ୍ତି, 37 ବର୍ଷୀୟ ବ୍ୟକ୍ତି ଏବଂ 30 ବର୍ଷୀୟ ମହିଳା ଥିବାବେଳେ ଗଡ଼କଣା ମହିମାନଙ୍କରୁ 2 ଜଣ ସ୍ଥାନୀୟ ବ୍ୟକ୍ତି, 53 ବର୍ଷୀୟ ବ୍ୟକ୍ତି, 14 ବର୍ଷୀୟ ବାଳକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ BMC ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 12 ନମ୍ବର, ଆଇପିଏଲ୍ ଉପରେ ପଡ଼ିବ ଭାରତ ଚାଇନା ବିବାଦର ପ୍ରଭାବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 3ୟୋଦଶ ସଂସ୍କରଣ ଠିକ୍ ସମୟରେ ଆୟୋଜନ ହେବାରେ ପ୍ରଥମେ କରୋନା ଭାଇରସ୍ ପ୍ରତିବନ୍ଧକ ସାଜିଥିଲା। ଏହି କାରଣରୁ ଆଇପିଏଲ୍ ସିଜନ 13କୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ସ୍ଥଗିତ ରଖିବାକୁ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ BCCI ନିଷ୍ପତ୍ତି ନେଇଥିଲା। ତେବେ ବର୍ତ୍ତମାନ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦ ଉଗ୍ର ରୂପ ଧାରଣ କରିଛି।
ଏହି ବିବାଦ ଯୋଗୁଁ ପୁନର୍ବାର ଆଇପିଏଲ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଛି। ଚାଇନାର ମୋବାଇଲ୍ ଉତ୍ପାଦନକାରୀ ବ୍ରାଣ୍ଡ ଭିଭୋ ଆଇପିଏଲ୍ର ମୁଖ୍ୟ ପ୍ରୟୋଜକ ରହିଛି। ସୀମାରେ 20 ଭାରତୀୟ ଯବାନ ଶହୀଦ ହେବା ପରେ ଚାଇନା ପ୍ରସ୍ତୁତ ସାମଗ୍ରୀ ବିକ୍ରିକୁ ଭାରତରେ ଜୋରଦାର ବିରୋଧ କରାଯାଉଛି। ଏହାକୁ ନଜରରେ ରଖି ବିସିସିଆଇ ଆଇପିଏଲ୍ର ପ୍ରମୁଖ ପ୍ରୟୋଜକ ଥିବା ଭିଭୋକୁ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। 2018 ଭିଭୋ 2199 କୋଟି ଟଙ୍କା ବିନିମୟରେ 5 ବର୍ଷ ଲାଗି ଆଇପିଏଲ୍ର ପ୍ରୟୋଜକ ଅଧିକାର ହାସଲ କରିଥିଲା। 13 ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଲାଭାନ୍ୱିତ ହେବେ 6 ରାଜ୍ୟର ଶ୍ରମିକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ଏହାର ମୂଳ ଲକ୍ଷ୍ୟ ହେଉଛି ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକମାନଙ୍କୁ ଯେତେ ଶୀଘ୍ର ସମ୍ଭବ ରୋଜଗାର ଯୋଗାଇଦେବା। ଅର୍ଥମନ୍ତ୍ରୀ କହିଥିଲେ ଦେଶରେ ଲକ୍ଡାଉନ୍ ଚାଲିଥିବା ବେଳେ ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବାକୁ ବ୍ୟଗ୍ର ହୋଇ ଉଠିଥିଲେ। ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ। ଏମାନଙ୍କ ମଧ୍ୟରେ ବିଶେଷ ଭାବରେ 6 ରାଜ୍ୟର 116 ଜିଲ୍ଲାର ଶ୍ରମିକ ଥିଲେ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ଓ ରାଜସ୍ଥାନର ଅଧିକାଂଶ ଶ୍ରମିକ ଘର ବାହୁଡ଼ା ହୋଇଛନ୍ତି। ତେବେ 125 ଦିନ ମଧ୍ୟରେ 116 ଜିଲ୍ଲା ପାଇଁ ସରକାରଙ୍କ ପାଖାପାଖି 25 ଯୋଜନାକୁ ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ସାମିଲ କରାଯିବ। ଏହି ଅଭିଯାନ ଗ୍ରାମୀଣ ଭାରତରେ ରୋଜଗାରର ନୂଆ ଅବସର ସୃଷ୍ଟି କରିବ ବୋଲି ସେ କହିଛନ୍ତି। 14 ଗଙ୍ଗାରେ ହେଲା ସୁଶାନ୍ତଙ୍କ ଅସ୍ଥି ବିସର୍ଜନ। ରବିବାର ଅବସାଦଗ୍ରସ୍ତ ହେତୁ ଆତ୍ମହତ୍ୟା କରିଥିଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଏବେ ଯାଏଁ ତାଙ୍କ ଆତ୍ମହତ୍ୟା ପଛର କାରଣ ସାମ୍ନାକୁ ଆସିନଥିବା ବେଳେ ଗୁରୁବାର ପରିବାରଠାରୁ ଅନ୍ତିମ ବିଦାୟ ନେଇଛନ୍ତି ସୁଶାନ୍ତ। ମୁମ୍ବାଇରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଗୁରୁବାର ଦିନ ଗଙ୍ଗାରେ ତାଙ୍କର ଅସ୍ଥି ବିସର୍ଜନ କରିଛନ୍ତି ପରିବାର ଲୋକେ। ଅସ୍ଥି ବିସର୍ଜନ ସମୟରେ ଏକ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସୁଶାନ୍ତଙ୍କର ବାପା ଏବଂ ଆମେରିକାରେ ରହୁଥିବା ତାଙ୍କ ଭଉଣୀ ଶ୍ୱେତା ଅସ୍ଥି ବିସର୍ଜନ କରୁଥିବା ଦେଖାଯାଉଛି। ସୁଶାନ୍ତଙ୍କ ଭଉଣୀ ବୁଧବାର ଭାରତରେ ପହଞ୍ଚିଥିବା ବେଳେ ଗତକାଲି ସେ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅସ୍ଥି ବିସର୍ଜନ ପୂର୍ବରୁ ଶ୍ୱେତା ଏକ ପୋଷ୍ଟ କରି ଲେଖିଥିଲେ ଯେ ଆଜି ଆମେ ଭାଇର ଅସ୍ଥି ବିସର୍ଜନ କରିବୁ। ମୋ ପୁନର୍ବାର ସମସ୍ତଙ୍କୁ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଏବଂ ତାଙ୍କୁ ଏକ ସ୍ନେହପୂର୍ଣ୍ଣ ଢଙ୍ଗରେ ଏବଂ ଖୁସିରେ ବିଦାୟ ଦେବା ପାଇଁ ଅନୁରୋଧ କରୁଛି। ଗଙ୍ଗାରେ ଅସ୍ଥି ବିସର୍ଜନ ପରେ ଅନ୍ୟ ରୀତିନୀତି ସବୁ ସୁଶାନ୍ତଙ୍କ ଜନ୍ମସ୍ଥାନ ପାଟନାରେ ହେବ ବୋଲି ଜଣାପଡ଼ିଛି। 15 5 ବର୍ଷରେ ସମ୍ପୂର୍ଣ୍ଣ ହୋଇଛି 26 ଲକ୍ଷ ପକ୍କା ଘର। ରାଜ୍ୟରେ ଗତ 5 ବର୍ଷରେ 26,18,497 ପକ୍କା ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ପ୍ରାୟ 57,257 ଭୂମିହୀନ ପରିବାର ପକ୍କା ଘର ପାଇବା ଅପେକ୍ଷାରେ ଅଛନ୍ତି। ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଅସିତ୍ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗ୍ରାମୀଣ ଗୃହ ନିର୍ମାଣ ସଂକ୍ରାନ୍ତ ଏକ ବୈଠକରୁ ଏହି ସୂଚନା ମିଳିଛି। ପକ୍କା ଘର ପାଇବା ପାଇଁ ଅପେକ୍ଷାରତ ସମସ୍ତ ଭୂମିହୀନ ପରିବାରକୁ ଘରଡିହ ଯୋଗାଇବା ପାଇଁ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଭୂମିହୀନ ଗରିବ ପରିବାରକୁ ପକ୍କା ଘର ଯୋଗାଣ ଯୋଜନାର ମୌଳିକ ଲକ୍ଷ୍ୟ, ଆବଶ୍ୟକ ପଡ଼ିଲେ ଏଥିପାଇଁ ପ୍ରଚଳିତ ନିୟମରେ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରିବାକୁ ସେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଙ୍ଗଲ ଓ ପରିବେଶ ଏବଂ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଜୁନ୍ 19 ଶୁକ୍ରବାର। ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ମେଷ। ଆଜି ଶୁକ୍ରଯୁକ୍ତ ଚନ୍ଦ୍ର ପ୍ରଭାବରେ ଆପଣଙ୍କ ଆର୍ଥିକ, ମାନସିକ ଏବଂ ସାମାଜିକ ସ୍ଥିତିକୁ ବୃଦ୍ଧି କରିବ। ଯେକୌଣସି ପରିସ୍ଥିତି ଓ ପରିବେଶରେ ନିଜକୁ ଚଳାଇ ନେଇପାରିଲେ କୃତକାର୍ଯ୍ୟ ହେବେ। ଅପରାହ୍ନରେ ବନ୍ଧୁଙ୍କ ଆଗମନରେ କିଛି ସମୟ ଅତିବାହିତ କରିବାକୁ ପଡ଼ିପାରେ। 2 ପୃଷ ରାଶିରେ ଶୁଭଗ୍ରହ ଆପଣଙ୍କୁ କର୍ମଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିପାରେ, ତଥାପି ଘରୋଇ ସମସ୍ୟା ମଧ୍ୟରେ ଅଣନିଶ୍ୱାସୀ ହୋଇ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପାରନ୍ତି। ପ୍ରକାଶନ, କଚେରୀ ମାମଲା ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ବ୍ୟବସାୟ ଓ ପରିବହନରେ ସମସ୍ୟା ସମାଧାନ କରିପାରିବେ। 3 ମିଥୁନ ଦ୍ୱାଦଶସ୍ଥ ଚନ୍ଦ୍ରଙ୍କ ଯୋଗୁଁ କେତେକ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଥିବା କାରଣରୁ ସେହି କଥା ଭାବି ଭାବି ଅନ୍ୟମନସ୍କ ରହିପାରନ୍ତି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ମତାନ୍ତରରୁ ବିତର୍କ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯାନବାହନ, ଜମିଜମା, ଗୃହସୀମା, ମାଲିମକଦ୍ଦମା ଓ ଆନୁଷ୍ଠାନିକ କର୍ମରେ ସମସ୍ୟା ଲାଗି ରହିବ। 4 କର୍କଟ ଭାଗ୍ୟସ୍ଥ ମଙ୍ଗଳଜନିତ ନିଜର ଦକ୍ଷତା ହେତୁ ଅର୍ଥ ଓ ସମ୍ମାନ ଲାଭରେ ନିଜକୁ ଗୌରବାନ୍ୱିତ ମନେ କରିବାର ସୁଯୋଗ ଲାଭ କରିବେ। ପାରିବାରିକ ଶୃଙ୍ଖଳା ରକ୍ଷା କରିବା ଦିଗରେ ନିଜର ଅଭିଜ୍ଞତା ଓ ଦୂରଦର୍ଶିତା ଆପଣଙ୍କୁ ବହୁମାତ୍ରାରେ ସାହାଯ୍ୟ କରିବ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। 5 ସିଂହ ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ଅଧିକ ହେତୁ ମାନସିକ ସ୍ଥିରତା ରହିନପାରେ। ସାଧାରଣ ଭଲ କଥା କହିଲେ ମଧ୍ୟ ଭୁଲ ବୁଝାମଣା କାରଣରୁ ପରିବାର ଭିତରେ ସମ୍ପର୍କ ହାନି ଘଟିବାର ଆଶଙ୍କା ରହିଛି। ଅନେକାଂଶରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରି ଦ୍ୱନ୍ଦ୍ୱରେ ସମ୍ମୁଖୀନ ହେବାକୁ ପଡ଼ିପାରେ। 6 କନ୍ୟା
ଅତୀତର କେତେକ ଘଟଣା ମନକୁ ବାରମ୍ବାର ଆଲୋଡ଼ନ କରିବା ଫଳରେ ଆପଣ ସ୍ଥିର ଭାବରେ ରହିପାରିବେ ନାହିଁ। ନିଜର ସ୍ୱାର୍ଥ ସାଧନ ପରିପ୍ରେକ୍ଷୀରେ ମିତ୍ରମାନେ ପରୋକ୍ଷ ଭାବେ ଶତ୍ରୁତା ଆଚରଣ କରିପାରନ୍ତି। ପ୍ରତିଦ୍ୱନ୍ଦ୍ୱିତା କ୍ରମଶଃ ବୃଦ୍ଧି ପାଇବା କାରଣରୁ ବ୍ୟବସାୟରେ ମନାନ୍ତର ଦେଖାଦେଇପାରେ। ସାତ ନମ୍ବର ତୁଳା ରବି ଓ ବୁଧ ହେତୁ କର୍ମକ୍ଷେତ୍ରରେ କେତେକ କାର୍ଯ୍ୟରେ ସଫଳତା ହାସଲ କରିବାରେ ନିକଟସ୍ଥ ବନ୍ଧୁମାନେ ସାହାଯ୍ୟ କରିବେ। ସାହିତ୍ୟ ସାମ୍ବାଦିକତା କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରୁ ସୁଫଳ ମିଳିବ। ଅଫିସରେ ଅଫିସରମାନଙ୍କ ସହ ମତଦ୍ୱୈତ କିମ୍ବା ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ଆଠ ନମ୍ବର ବିଛା ସପ୍ତମ କେନ୍ଦ୍ରସ୍ଥ ଗ୍ରହଙ୍କ ସୁପ୍ରଭାବରେ ଆପଣଙ୍କ ସାହାଯ୍ୟକାରୀ ମନୋବୃତ୍ତି ହେତୁ ସହକର୍ମୀଙ୍କ ସହ ସଦ୍ଭାବ ବୃଦ୍ଧି ପାଇପାରେ। ମାଲିମକଦ୍ଦମାରେ ସ୍ଥିତି ଅନୁକୂଳ ହୋଇପାରେ, ଫଳରେ ସାଧାରଣ ଆଶ୍ୱସ୍ତି ଅନୁଭବ କରିବେ। ପାରିବାରିକ ସମସ୍ୟା ନେଇ ମାନସିକ ଅସ୍ଥିରତା ସୃଷ୍ଟି ହେବାର ସୂଚନା ରହିଛି। ନଅ ନମ୍ବର ଧନୁ ରାହୁଙ୍କ କୌଶଳ କ୍ଷମତାକୁ ନିଜ ଘର ଅପେକ୍ଷା ବାହାର ଲୋକମାନେ ଆପଣଙ୍କ ପକ୍ଷ ସମର୍ଥନ କରିବେ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ସାଧାରଣ ସମସ୍ୟାଟି ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସରେ କୌଣସି ବ୍ୟକ୍ତିଙ୍କଠାରୁ କିଛି କଥା ଶୁଣି ନିଜ ଲୋକମାନଙ୍କୁ ଭୁଲ ବୁଝିବେ। ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ। ଦଶ ନମ୍ବର ମକର ଗୁରୁକ୍ଷେତ୍ରସ୍ଥ ମଙ୍ଗଳଙ୍କ ଯୋଗୁଁ ନିଜର ସମ୍ପର୍କୀୟ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବହୁତ ଦିନରୁ ବାକି ପଡ଼ିଥିବା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇଲେ ମଧ୍ୟ ସାମୟିକ ଅସ୍ଥିରତା ଦେଖାଦେବାର ସମ୍ଭାବନା ରହିଛି। ଏଗାର ନମ୍ବର କୁମ୍ଭ ମୁଖଭାବସ୍ଥ ମଙ୍ଗଳ ଯୋଗୁଁ ସତ୍ୟ ଓ ସଚ୍ଚୋଟ କଥା ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ବାଣିଜ୍ୟ ବ୍ୟବସାୟରେ ସମସ୍ୟାକୁ ସୁଧାରି ନେବେ ଏବଂ ବନ୍ଧୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବେ। ପରିବାରରେ ପିଲାମାନଙ୍କର ସଫଳତାରେ ଆନନ୍ଦ ଅନୁଭବ କରିପାରନ୍ତି। ବାର ନମ୍ବର ମୀନ କର୍ମକ୍ଷେତ୍ରରେ ଅସମର୍ଥିତ ସୂତ୍ରରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ସାମାଜିକ ସ୍ତରରେ ନିଚବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ବହୁତ ଖଟଣି ହେତୁ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିରୋଧ ଦୂରେଇଯିବ ଓ ପ୍ରତିଦ୍ୱନ୍ଦ୍ୱିତାରେ ସଫଳତା ଅର୍ଜନ କରିବେ।